ଦକ୍ଷିଣୀ ମୋଡ଼। ଜାଗା ପୁରା ଖାଲି, ଜାଗାରେ କିଛି ନାହିଁ। ନବମୀ ଦର୍ଶନର ପୂର୍ବ ପ୍ରିପାରେସନ୍ ଚାଲିଛି। କାଲି ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ କାଲି। ଲୋକମାନେ ଦେଖିବେ କେମିତି, ଭକ୍ତମାନେ ଆରାମସେ ଦେଖିପାରିବେ। ସେ ଭିଡ଼ ତ ଦେଖିପାରୁଥିବେ ଆପଣମାନେ, ଏତେ ଭିଡ଼। ମୁଁ ଆଉ ଟିକେ କ୍ଲୋଜ୍ ହେଉଛି। ଏତେ ଭିଡ଼, ଲାଇନ୍ ଏତେ କେଉଁଠୁ ଲମ୍ବିଛି, ମୁଁ ବି ନିଜେ ଜାଣିପାରୁନି। ତା ଭିତରେ ସେ ଷ୍ଟଲ୍ ଲାଗିଛି ସବୁ, ସେମିତି ସବୁ ଭିଡ଼ ହେଉଥିବ। କିନ୍ତୁ ଏଇ ଭକ୍ତମାନଙ୍କର ଭିଡ଼ ଏଇ ସାଇଡ଼୍ରେ ଲାଗିଛି। ଭଲସେ ଦେଖନ୍ତୁ, ସାଇଡ଼୍ରେ ଲାଗିଛି ଦୁଇଟି ଛୋଟ ଛୋଟ ରଥ, ଯେଉଁ ଗଳିର ରଥ ପୁରୀର, ସେଗୁଡ଼ାକ ମଧ୍ୟ ଥୁଆ ହେଇଛି। ଏବଂ ଏଇଟା ହେଉଛି ଏଣ୍ଟ୍ରି। ଏଠି ଏଣ୍ଟ୍ରି ଦେଇକି ଲୋକମାନେ ଭିତରକୁ ଯିବେ, ଗୁଣ୍ଡିଚା ମନ୍ଦିର ଭିତରକୁ। ଏଇଟା ତିନିଟା କ୍ୟାଟାଗୋରୀ ଅଛି ଆ ଭିତରେ, ତିନିଟା ଲାଇନ୍ ଅଛି ଆ ଭିତରେ। ତିନିଟା ଲାଇନ୍ ବି ପହଡ଼ ପଡ଼ିଯାଇଛି କି କ'ଣ, ସେଥିପାଇଁ ତିନିଟା ଲାଇନ୍ରେ ଲୋକ ଫୁଲ୍ ଅଛନ୍ତି। ଏଠି ବି ଲୋକ ଜାମ୍ ଅଛନ୍ତି ପୁରାପୁରି, ବହୁତ ହଇରାଣ। ଆଉ ରଥ ଏବେ ଦକ୍ଷିଣ ମୋଡ଼ ହେଇଯାଇଛି। ରଥ ଗୁଡ଼ାକ ସେପଟେ ହେଇକି ରହିଲାଣି। ସାଇଡ଼୍ରେ ନଡ଼ିଆ ଗଛ ଗୁଡ଼ାକ ସେ ଦେଖି ହେଉନି। ଆଉ ଦିନେ ପରେ ବାହୁଡ଼ା ହେବ। କାଲି ନବମୀ ଦର୍ଶନ, ନବମୀ ଦର୍ଶନ ପରେ ବାହୁଡ଼ା। ବାହୁଡ଼ାରେ ଜଗନ୍ନାଥଙ୍କୁ ପୁଣି ଛାଡ଼ିକି ପଳେଇବେ। ଆସିଥିଲେ 9 ଦିନ ପାଇଁ ମାଉସୀ ଘରକୁ। ଆକ୍ଚୁଆଲି ଏଇଟା ମାଉସୀ ମାଙ୍କ ମନ୍ଦିର ନୁହେଁ, ଏଇଟା ହେଉଛି ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ମାନେ ଗୁଣ୍ଡିଚା ରାଣୀ, ଏଇଠି ପ୍ରଭୁ କଥା ଦେଇଥିଲେ ଗୁଣ୍ଡିଚା ରାଣୀକି କି ମୁଁ ପ୍ରତିବର୍ଷ ଆସିବି ଏଇ ଜାଗାକୁ। ଏଇଟାକୁ କହନ୍ତି ସିଂହଦ୍ୱାର। ଆରପଟ ଯେଉଁଟା ଅଛି, ଯେଉଁଟାକି କାଲି ପରଦିନ ମହାପ୍ରଭୁ ରିଟର୍ନ ଯିବେ ସେଇପଟେ କି ବାହାରିକି ଯିବେ ପହଣ୍ଡି ହେଇକି, ସେଇ ଗୋଟି ପହଣ୍ଡି ହେବ, ସେଇ ଗୋଟି ପହଣ୍ଡିରେ ଯିବେ। ସେଗୁଡ଼ାକୁ କୁହନ୍ତି ନାକଚଣା ଦ୍ୱାର। ନାକଚଣା ଦ୍ୱାର କୁହନ୍ତି ଏଇଥିପାଇଁ କି ସେହି ନାକଚଣା ଦ୍ୱାରଟା ବନା ହେଇଥିଲା ରାଣୀଙ୍କ ନାକଚଣା ବିକା ହେଇକି। ଏଇଟା ଭିତର ଦୃଶ୍ୟ, ଗୁଣ୍ଡିଚା ମନ୍ଦିରର ଭିତର ଦୃଶ୍ୟ ଏଇଟା। ଆମ ଛାତ ଉପରକୁ ସବୁ ଦେଖାଯାଉଛି, ସେଥିପାଇଁ ଏଇଟା ପଳେଇ ଆସୁଛି, କ୍ୟାମେରା ଭିତରେ କ୍ୟାପଚର୍ ହେଇପାରୁଛି। ଏଇଟା ଭିତର ଦୃଶ୍ୟ। ସେଠି ବି ଯାଉଛନ୍ତି ଲୋକ ତା ଭିତରକୁ। ନାକଚଣା ଦ୍ୱାରଟି ଗୁଣ୍ଡିଚା ରାଣୀଙ୍କର ନାକଚଣା ବିକ୍ରି ହେଇକି ସେ ଦ୍ୱାରଟା ତିଆରି ହେଇଥିଲା ବୋଲି ସେଇଟାକୁ କୁହନ୍ତି ନାକଚଣା ଦ୍ୱାର। ଏଇଟା ମହାପ୍ରଭୁଙ୍କର ସିଂହଦ୍ୱାର। ଆଉ ମହାପ୍ରଭୁଙ୍କ ଚାରମାଳ ହେରିକା ଥୁଆ ହେଇଛି। ଚାରମାଳ ଏଠି ସବୁ ଥୁଆ ହେଇଛି, ଡ୍ରୋଜର ଲାଗିଛି ନବମୀ ବ୍ୟବସ୍ଥା ପାଇଁ। ଚାରମାଳ ସବୁ କାଲି ବୁହା ହେଇକି ସେପଟକୁ ଯିବ। ମହାପ୍ରଭୁଙ୍କର ଯେଉଁମାନେ ଥାନ୍ତି ଭୋଇ ସେବକ, ସେମାନେ ସବୁ ଏଇ ଚାରମାଳକୁ ବୋହିକି ନେଇଥାନ୍ତି। ଏଇଟା ପଳେଇ ଆସେ, ଗାଡ଼ିରେ ପଳେଇ ଆସେ, କିନ୍ତୁ ବାନ୍ଧିବା ଦାୟିତ୍ୱ ହେଉଛି ଭୋଇ ସେବକମାନଙ୍କର। ସେମାନେ ବନ୍ଧାବନ୍ଧି କରନ୍ତି ଚାରମାଳକୁ। ଆଉ ଚାରମାଳ ଏତେ ସୁନ୍ଦର ସେ କେମିତି ବାନ୍ଧନ୍ତି, ଭଗବାନଙ୍କ ଦୟା କି ଭଗବାନଙ୍କ କୃପା। ସେଇ ତା ଦେହରେ କେତେ ଲୋକ ଚଢ଼ୁଛନ୍ତି, ଚଢ଼ୁଥାନ୍ତୁ, କିନ୍ତୁ ସେଇଟା କେତେବେଳେ ଗଳିବାର ଚାନ୍ସେସ୍ ନାହିଁ। ଆଜି ପର୍ଯ୍ୟନ୍ତ କେବେ ଗଳିନି ସେଇ ଜିନିଷଟା। ଏଠି ସବୁ ଷ୍ଟଲ୍ ଲାଗିଛି, ଛୋଟ ଛୁଆଙ୍କ ଖେଳିବା ପାଇଁ ଜିନିଷଟା ଏଇଟା। ଦେନ୍ ରାମଦୋଳି। ରାମଦୋଳିରେ ବୁଲିଲେ ଭାରି ଡର ଲାଗୁଛି। ରାମଦୋଳି ପୁରା ହଲୁଛି ଏମିତି ଯେ ଡଙ୍ଗା ଯେମିତି ଏମିତି ନୌକାରେ, ନୌକାଟା ଏମିତି ନା ପାଣିରେ ଏମିତି ଦୋହଲ ମାରେ, ସେଠି ସେମିତି ହଲୁଛି। ଏଇଠି ଗୋଟେ ସୂଚନା କେନ୍ଦ୍ର ଅଛି। ଆପଣମାନେ ଯଦି ବି ବାହୁଡ଼ା ଯାତ୍ରାକୁ ଆସନ୍ତି, ତାହେଲେ ଦେନ୍ ଏଇଠି ଯେଉଁମାନେ ଯିଏ ସବୁ ହଜିଯିବେ, ତ ଏଇ ଜାଗାକୁ ଆସିବେ ଏବଂ କହିବେ କି ଆପଣଙ୍କର କେଉଁ ଲୋକମାନେ ହଜିଯାଇଛନ୍ତି। ସେମାନେ ଭଲସେ ଜଣେଇଦେବେ କି ଡାକିଦେବେ, ସୂଚନା କେନ୍ଦ୍ର ଡାକିଦେବେ। ବାହୁଡ଼ା ତ କାଲି ଏପଟ ଭିଜିବଲ୍, ପରଦିନ ଏପଟ ଭିଜିବଲ୍ ହେବନି, ନହେଲେ ମୁଁ ଆପଣମାନଙ୍କୁ ବାହୁଡ଼ାଟା ଦେଖେଇଥାନ୍ତି କି ମହାପ୍ରଭୁ କେମିତି ଆସନ୍ତି। କାହିଁକିନା ମହାପ୍ରଭୁ ସେପଟେ ଆସିବେ, ସେପଟେ ଯେଉଁ ରଥ ଥୁଆ ହେଇଛି ନା, ରଥ ସେପଟେ ଆସିବେ, ସେପଟେ ଯିବେ। କାଲି ପର୍ଯ୍ୟନ୍ତ ଆମର ଏଇ ଜାଗା ଗହଳି ଥିଲା, ବହୁତ ଗହଳି ଥିଲା, ଭାରି ମାନେ ଭଲ ଲାଗୁଥିଲା। କିନ୍ତୁ ଆଜି ରଥ ସବୁ ସେପଟକୁ ପଳେଇଛି, ଦକ୍ଷିଣୀ ମୋଡ଼ ରଥ ହେଇସାରିଛି, ସେଥିପାଇଁ ଟିକେ ନାକୁ ଭଲ ଲାଗୁନି, ଖାଲି ଖାଲି ଏଇ ଜାଗାଟା ଲାଗୁଛି। କିନ୍ତୁ କାଲି ଭଲ ଲାଗିବ, କାହିଁକିନା କାଲି ନବମୀ ଦର୍ଶନ ଯେହେତୁ। ଆପଣମାନେ ଆସନ୍ତୁ, ବାହୁଡ଼ା ଯାତ୍ରା ଦେଖନ୍ତୁ, କାଲି ନବମୀ ଦର୍ଶନ କରନ୍ତୁ। କାହିଁକିନା କଥାରେ ଅଛି, ଶ୍ରୀମନ୍ଦିରରେ ଆମର, ଶ୍ରୀମନ୍ଦିର ବି ଏଇଠି ଦେଖାଯାଉଛି, ଦେଖନ୍ତୁ ଆପଣମାନେ, ଶ୍ରୀମନ୍ଦିର ବି ଦେଖାଯାଉଛି। ଶ୍ରୀମନ୍ଦିରରେ ବର୍ଷକ ଯାକର ଦର୍ଶନ ଏଇ ଗୁଣ୍ଡିଚା ମନ୍ଦିରର ଗୋଟିଏ ଦିନର ଦର୍ଶନ ସହିତ ସମାନ। ଯେଉଁମାନେ ଶ୍ରୀମନ୍ଦିରରେ ବର୍ଷ ସାରା ଦର୍ଶନ କରୁଥିବେ, ତାଙ୍କୁ ଯେତିକି ପୁଣ୍ୟ ଫଳ ମିଳେ, ସେତିକି ପୁଣ୍ୟ ଫଳ ମିଳେ ଆମର ଗୁଣ୍ଡିଚା ରାଣୀଙ୍କ ମନ୍ଦିରରେ ଦର୍ଶନ କଲେ। ଗୁଣ୍ଡିଚା ମନ୍ଦିରରେ ସେତିକି ଦର୍ଶନ କଲେ ସେ ପୁଣ୍ୟଫଳଟା ମିଳେ। ଆଉ କାଲି ହେଉଛି ସବୁଠାରୁ ସ୍ପେଶାଲ ଦର୍ଶନ ଜଗନ୍ନାଥଙ୍କର। ମଣିମାଙ୍କର ଯେଉଁ ଦର୍ଶନ, କାଲି ନବମୀ ଦର୍ଶନ ଯେଉଁ କୁହାଯାଏ, ସେଥିରେ କୁହନ୍ତି ଅଧିକ ପୁଣ୍ୟଫଳ ଥାଏ ବୋଲି। ଏଠିକି ଲୋକମାନେ ଆସନ୍ତି, ଆଡ଼ପ ଦର୍ଶନ କରନ୍ତି, ଆଡ଼ପ ମଣ୍ଡପରେ ଅଭଡ଼ା ଖାଆନ୍ତି, ଅଭଡ଼ା ଖାଇକି ଯାଆନ୍ତି। ଆସନ୍ତୁ, ଆପଣମାନେ ମଧ୍ୟ ଆସନ୍ତୁ ଆ ଭିତରକୁ, ଦେଖନ୍ତୁ ବାହୁଡ଼ାକୁ। ବାହୁଡ଼ା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଷ୍ଟଲ୍ ବୁଲିବେ। ବାହୁଡ଼ା ଦିନ I think stall ନଥିବ, ଉଠିଯିବ। କେତେ ଷ୍ଟଲ୍ ଉଠିଯାଏ। ଆପଣମାନେ ଆସନ୍ତୁ। ଜୟ ଜଗନ୍ନାଥ। ରହିଲି। ଆପଣ ସବସ୍କ୍ରାଇବ୍